ଇ ଡ୍ୟାମ୍ ହେଉଛି ଲୋୟର ସୁକ୍ତେଲ ଡ୍ୟାମ୍। ଇ ଡ୍ୟାମ୍ଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଅଛି। ଇ ଡ୍ୟାମ୍କେ ଦେଖବାର୍ ଲାଗି ବହୁତ ଦୂରରୁ ଲୋକମାନେ ଦେଖି ଆସୁଛନ୍। ଆଉ ବହୁତ ଲୋକ ମଧ୍ୟ କାନ୍ଦି ବି ପକଉଛନ୍। କିଆ ହେଲେ କି ଇ ଡ୍ୟାମ୍ ତିଆରି ହେବାର୍ ଲାଗି ବହୁତଟେ ଗାଁ ବୁଡ଼ି ଯାଇଛି। ଗାଁ ବୁଡ଼ିବାର ସାଙ୍ଗେ ସାଙ୍ଗେ ସେନ ରହୁଥିବା ଲୋକମାନଙ୍କର କଲା, ସାଂସ୍କୃତିକ ପରମ୍ପରା, ଆଶା ସବୁ ଇ ଡ୍ୟାମ୍ର ପାଣି ସାରା ବହି ଯାଇଛି। ଚାଲୁନ୍ ଦେଖ୍ମା ଇ ଗାଁ ମାନଙ୍କର ଦୁଃଖମୟ ଦୃଶ୍ୟମାନେ। ଏଇଟା ହେଉଛି ବୁଡ଼ି ଯାଇଥିବା ଡୁଙ୍ଗରିପାଲି। ଏ ଗାଁର ଲୋକମାନେ ସବୁ ଅଲଗା ଜାଗାକେ ବିସ୍ଥାପିତ ହେଇଯାଇଛନ୍। ସେମାନେ ତାଙ୍କର ଭିଟା ମାଟିକେ ଛାଡ଼ିକିରି ଅଲଗା ଜାଗାନ ରହୁଛନ୍। ଇଟା ସେ ବରଗଡ଼ ଯେନ୍ ବରଗଡ଼ରେ କି ଗାଁର ସବୁ ଲୋକ ବସିକିରି ନିଜର ମନର କଥା, ସୁଖ ଦୁଃଖର କଥା ହେଇପାରୁଥିଲେ। କିନ୍ତୁ ସେ ଦିନ ଦେଖବାର୍କେ ନାଇଁ ମିଲ୍ବା। କିଆ ହେଲେ କି ସେମାନେ ତାଙ୍କର ଭିଟା ମାଟି ଛାଡ଼ିକରି ପଲେଇ ଯାଇଛନ୍। ଆଉ ସେମାନଙ୍କର ଭିତରେ ଆଉ ଏକତା ହିଁ ନେଇନ।